କାଦମ୍ବିନି ସହିତ ପୁରା ପ୍ରଥମରୁ ଜଡ଼ିତ ଅଛି ଏବଂ ଆଶା କରୁଛି ଆଗକୁ ବି ସବୁବେଳେ ଏମିତି ଜଡ଼ିତ ରହିବି। କାଦମ୍ବିନୀଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ଆଣ୍ଡ ମୁଁ ଯେମିତି ସବୁବେଳେ କହିଆସିଛି, ଏଇଟା କେବଳ ଷ୍ଟେଟ୍ ଲେଭେଲରେ ନୁହଁ, ମୋର ଇଚ୍ଛା କି କାଦମ୍ବିନୀ ଇଣ୍ଟରନ୍ୟାସନାଲ ଲେଭେଲରେ ବି ପହଞ୍ଚୁ। ଆଣ୍ଡ ମୁଁ ଏମିତି ମାନେ ଖୁସିରେ ତା'ର ଆହୁରି ଆଗକୁ ଜନ୍ମଦିନ ଆଟେଣ୍ଡ କରୁଥାଏ। ଥ୍ୟାଙ୍କ ୟୁ।